ଫେରି ପାଇଲିନି ଟଙ୍କା ଉଲିବା ପାଖକୁ କିଛି ଯାଇପାରିଲାନି ଦେଖନ୍ତୁ ବନ୍ୟା କେମିତି ଯାଇଛି ସବୁ ଯାକ ପଚି ପାଚି ଯାଇଛି 2011 ଭିତରେ ଯେତେ ବନ୍ୟା ହେଇଥିଲା ଇଏ ତାଠାରୁ ଅଧିକ ହବ ବିଧାୟକ ଏବଂ ସାଂସଦ ପୁରା ସଜାଗ ହେଇଥିଲେ ସର୍ବାଧିକ ଭୋଟ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଆମେ ଦେଇଛୁ ସମସ୍ତ ଲୋକ ପ୍ରାୟ ବିଜେପି ତାର ପ୍ରତିଦାନ ଆଜି କଣ ପାଇଛି କୌଣସି ସରକାର ଆମକୁ ପାଲ ଖଣ୍ଡେ ଦେଲେ ନାହିଁ ପ୍ରଶାସନ କିଛି ଆମକୁ ସାହାଯ୍ୟ କେହି କରିନାହିଁ ସରକାର ଲୋକଙ୍କ ଠାରୁ ଆହୁରି ଅପ୍ରସ୍ତୁତ ଥିଲେ ଆମ ପାଇଁ ଆଜ୍ଞା ଗୋଟେ ସ୍ଥାୟୀ ପ୍ରତିକାର ଦରକାର ଭୁଜଙ୍ଗର ଜିଲ୍ଲାନାଶୀରୁ ଦେଖନ୍ତୁ ମହାପଞ୍ଚାୟତ ବନ୍ୟା କ୍ଷୟକ୍ଷତି ବନାମ ସ୍ଥାୟୀ ପ୍ରତିକାର ରବିବାର ରାତି 8:00